ନମସ୍କାର, ମୁଁ ତୁଳସୀରାମ ନାୟକ ଆପଣ ସମସ୍ତଙ୍କୁ ଆଜି ପୁଣି ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଆଜି ଆମେ ଜାଣିବା ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ, ସନ୍ଦେହ ଯଦି ଗୋଟିଏ ମଣିଷ ମନରେ ଥରେ ଜାତ ହେଲେ ଆଉ କେବେ ମଧ୍ୟ ସମାପ୍ତ ହୋଇନଥାଏ। ଯେମିତି ଗୋଟିଏ ଉଇ ଗୋଟିଏ ସ୍ଥାନରେ ଆରମ୍ଭ କରିଦେଇଥାଏ ନିଜର ଗୋଟିଏ ଘର, ଠିକ୍ ସେମିତି ଗୋଟିଏ ସନ୍ଦେହ ଗୋଟିଏ ମନର ଏମିତି ବିଚାର ଯାହାକି ଥରେ ଆରମ୍ଭ ହେଲା ମାତ୍ରେ ତାହା ଆଉ ଶେଷ ହୁଏନି। ତେଣୁକରି ଆସନ୍ତୁ ଆଜି ଆମେ ସନ୍ଦେହରୁ କେମିତି ମୁକ୍ତି ପାଇବା। କୌଣସି ଏକ ଅଞ୍ଚଳରେ ଗୋଟିଏ ଯୁବକ ଏକ ଯୁବତୀକୁ ବହୁତ ଦିନ ଧରି ପ୍ରେମ କଲେ, ଭଲ ପାଇଲେ ଏବଂ ଭଲ ପାଇବା ପରେ ତାଙ୍କୁ ପ୍ରତିଶ୍ରୁତି ଦେଇ ବାହା ହେବାକୁ ଚାହିଁଲେ ଏବଂ ବାହା ମଧ୍ୟ ହେଲେ। ବାହା ହେଇକି ନିଜ ଘରକୁ ଆସିଲେ, କିନ୍ତୁ ମା ବାପା ଟିକେ ରାଜି ନଥିଲେ। ମା ବାପା ପୁଅଙ୍କ କଥାରେ ରାଜି ନଥିଲେ ଏବଂ ପୁଅ ଜବ୍ କରୁଥାଏ। ଯେତେବେଳେ ଅଫିସ୍ ଯାଇଥିଲା, ସେହି ସମୟରେ ବୋହୂର କିଛି ମଧ୍ୟ କାର୍ଯ୍ୟ ପଡ଼ିଥିଲା। ପୁଅର ଅଫିସ୍ ବହୁ ଦୂର। ବୋହୂ ଜଣକ ତା ମାଆର ଦେହ ଖରାପ ହେତୁ ବାପ ଘରକୁ ଗଲା। ଘରେ ଡ୍ରାଇଭର ଅଛି। ଡ୍ରାଇଭର ସହିତ ଯେତେବେଳେ ମାଆକୁ ଦେଖା କରିବାକୁ ଗଲା, ବୋହୂକୁ ପୂର୍ବରୁ ଶାଶୁ ଜଣକ କହିଥିଲେ, ତୁ ଯେତେ ପରିସ୍ଥିତି ଖରାପ ହେଲେ ମଧ୍ୟ ତୁ ସେଠି ରାତିରେ ରହିବୁ ନାହିଁ, ଆମ ଘରକୁ ଫେରିବୁ, ରିଟର୍ଣ୍ଣ କରିବୁ। ମାଆକୁ ଦେଖିକି ଯେତେବେଳେ ଘରକୁ ଫେରିବାର ସମୟ ଥିଲା, ସେହି ସମୟରେ ଡ୍ରାଇଭରକୁ ଅନ୍ୟ କିଛି କଥା କହି, କିଛି ପଇସା ଦେଇ, ଫୁସଲା ଫୁସଲି କରି ଡ୍ରାଇଭରକୁ କିଛି ଖରାପ କାମ କଲା ଭଳି ଏମିତି ସନ୍ଦେହଜାତ କରାଇବା ପାଇଁ ଲୋକଙ୍କ ଆଗରେ କିଛି ପଇସା ଦେଲା ଏବଂ ସେ ଶାଶୁ ଜଣକ 1 ଲକ୍ଷ ଟଙ୍କା ସେହି ଡ୍ରାଇଭରକୁ ଦେଲା। ଡ୍ରାଇଭର ଜଣକ ଘରକୁ ଫେରିବାର କଥା, କିନ୍ତୁ ବାଟରେ ବର୍ଷା ହେଲା। ବର୍ଷା ହେବା ହେତୁ ଗାଡ଼ି ଖରାପ ନ ହେଇଥି ମଧ୍ୟ ଗାଡ଼ି ଖରାପ ହେଇଛି ବୋଲି କହିଲା ଏବଂ ପାଖ ଗୋଟିଏ କୋଠରୀ ଥିଲା ସେଠି, ସେ କୋଠରୀକୁ ନେଇଗଲା ଏବଂ ପୋଲିସକୁ ଫୋନ୍ କଲା ଆଉ କହିଲା ଏମିତି ସେମିତି କଥା। ଲକ୍ଷେ ଟଙ୍କା ପାଇଁ ନିଜ ଜୀବନକୁ ମଧ୍ୟ ବିପଦରେ ଡାଲୁଛି। କାହାଣୀକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଏକ ଅମୂଲ୍ୟ ଶିକ୍ଷା ଲୁଚି ରହିଛି ଏ କାହାଣୀ ମଧ୍ୟରେ। ତାପରେ ସେହି ବୋହୂ ଉପରେ କିଛି ଅନ୍ୟ ଅତ୍ୟାଚାର କରି ମଧ୍ୟ ନଥିଲା, କିନ୍ତୁ ବୋହୂ ଜଣକ ଶୋଇ ଦେଇଥାନ୍ତି। ଶୋଇଥିବା ସମୟରେ ସେ ଡ୍ରାଇଭର ଜଣକ ତା ଦେହରୁ କେବଳ ଗୋଟିଏ ସାର୍ଟ କାଢ଼ି ଦେଇଥିଲା ଏବଂ ବୋହୂର ଗୋଡ଼ ପଛପଟେ ଶୋଇ ଦେଇଥିଲା। ତାପରେ ପୋଲିସ ଆସିଲା, ଯେତେବେଳେ ଦେଖିଲା ସେଠି ଖରାପ କାମ ଚାଲିଛି ଏବଂ ତାକୁ ଧରି ଜେଲ୍ ନେଲା। କିଛି ଦିନ ପରେ ବେଲ୍ରେ ସେହି ଶାଶୁ ଜଣକ ସେଇ ଡ୍ରାଇଭରକୁ ନେଇ ଆସିଲେ। ଏହାପରେ ବୋହୂକୁ ଅନ୍ୟାୟ ଅତ୍ୟାଚାର ଏମିତି ମାଡ଼ ମାରିଲେ କହିଲେ ନ ସରେ। ପୁଅ ଯେତେବେଳେ ଘରକୁ ଫେରିଲା, ମା ସବୁ କଥା କହିଦେଲା, ତୋ ସ୍ତ୍ରୀ ଏମିତି, ତୁ ଏମିତି। ସେଇ ସ୍ୱାମୀ ଜଣକ ଏତେ ଦିନର ଭଲ ପାଇବାକୁ ଭୁଲିଯାଇ ମା କଥାରେ ପଡ଼ି ସନ୍ଦେହ କଲା ଏବଂ ସ୍ତ୍ରୀ ଜଣକୁ ଅନ୍ୟାୟ ଅତ୍ୟାଚାର କଲା ଏବଂ ତା ପେଟରେ ବଢ଼ୁଥିବା ଛୁଆକୁ ଅପରେସନ୍ କରିବାକୁ ଚାହିଁଲା। କିନ୍ତୁ ସେଠିକାର ଡକ୍ଟର ବହୁତ ବୁଝେଇଲେ, କିନ୍ତୁ ବୁଝିଲାନି। ପରିଶେଷରେ ଅପରେସନ୍ କରିବାକୁ ବାଧ୍ୟ ହେଲେ, କିନ୍ତୁ ଅପରେସନ୍ କରିବାକୁ ଦେଲେ ନାହିଁ ସେହି ଝିଅର ଭାଇ ଜଣକ। ଭାଇ ଜଣକ ବହୁତ ଭଲ ପାଆନ୍ତି ଭଉଣୀକୁ। ତାପରେ ବହୁତ ମାଡ଼ ମାରିଲେ ଆଉ ସେ ଭାଇ ଜଣକ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଦିନ ମୁଁ ମୋ ଭଉଣୀର କଳଙ୍କିତ ଦାଗକୁ ନ ଲିଭିଛି ସେ ପର୍ଯ୍ୟନ୍ତ ତୁମର ଘରକୁ କେବେ ପାଦ ମାଡ଼ିବିନି। ଏବଂ ତା ଭଉଣୀର ଯେଉଁ କଳଙ୍କିତ ଲାଗିଥିଲା, ସେହି ଡ୍ରାଇଭରକୁ ଆଣି ସବୁ ସତ କହିଲା। ଯେତେବେଳେ ଏହି ସତ କଥା ଜାଣିଲେ, ଏକଥା ଆଗରୁ ଜାଣିନଥିଲେ ସେହି ବ୍ୟକ୍ତି ଜଣକ, ଯେତେବେଳେ ଏହି ସତ କଥା ଜାଣିଲେ ନିଜ ଭୁଲ ବୁଝିପାରିଲେ। କିନ୍ତୁ ଦୁଃଖର କଥା, ତା ପୂର୍ବରୁ ତାଙ୍କ ସ୍ତ୍ରୀକୁ ସେ ହରାଇ ସାରିଥିଲେ। ତେଣୁକରି ଏ ଛୋଟ କାହାଣୀ ମାଧ୍ୟମରେ ଏ ସମାଜବାସୀକୁ ଏହି ଶିକ୍ଷା ଦେବା ପାଇଁ ମୁଁ ଚାହୁଁଛି, ସନ୍ଦେହରେ ଆପଣମାନେ ନିଜର ସଂସାରକୁ ବର୍ବାଦ କରନ୍ତୁ ନାହିଁ। ଆପଣ ଦେଖିଥିଲେ କି? ଆପଣ ଯେପର୍ଯ୍ୟନ୍ତ ନିଜ ଆଖିରେ ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ଜିନିଷକୁ ବିଶ୍ୱାସ କରନ୍ତୁ ନାହିଁ। ଆଜିକାଲି ଅନେକ ଲୋକ ଅଛନ୍ତି, ଭାଙ୍ଗିବା ବାଲା ବହୁତ, ଯୋଡ଼ିବା ବାଲା କମ୍ ଏ ଦୁନିଆରେ। ତେଣୁକରି ନିଜ ସଂସାରକୁ ନିଜେ ଠିକ୍ ଭାବରେ ପରିଚାଳନା କରନ୍ତୁ। ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ, ବାର୍ତ୍ତା ମାଧ୍ୟମରେ। ତା ପୂର୍ବରୁ ଆଜି ଯଦି ମୋତେ ପ୍ରଥମ ଥର ପାଇଁ ଆପଣମାନେ ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ଭଗବାନ ଆପଣ ସମସ୍ତଙ୍କ ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜଗନ୍ନାଥ।